ଏ ଅଜିତ ଶୁଣ ନା ଟିକେ ଶୁଣ ନା ଦେ କଣ କେତେ ଗେଲେଇ ଡାକିଲୁ ହାଁ କଣ ହେଲା ତୋ ପାଇଁ ହେଲି ରାକ୍ଷୀ ବାନ୍ଧିଲି କି ଆସିଲି ବମ୍ବେରୁ ଜୋଇଁ ସାଙ୍ଗରେ ଝଗଡା କରିକିରି ଏବେ ତୁ କଣ ଦଉ କହ ମତେ। ଏଇଟା ଗୋଟେ କଥା କଣ ଦରକାର ତତେ କହୁନୁ ରାଣୀ ହାର ଗୋଟେ କରିଦେଇକି ନା ଜିଗିନା ଗୋଟେ କରି କହୁନୁ ଚା ଏବେ ୟୁଟ୍ୟୁବ ତ ଭାଇ ଷ୍ଟାର ଗୋଟେ ଜାଣିଛୁ ନା ନାଇଁ ଲାख କମଉଛି ବୁଝିଲୁ ନା ନାଇଁ ହେଲେ ଏବେ ଆଗ ଯାଇକିରେ ଚାଲୁ ଚା A few moments later. ନାନୀ ଏଇଟା ଯିଏ ନା କୋଉଟା ଯିଏ ଦେଖିତି चल ये दुकान को चले ଏଇଟା ଯିଏ କି ନହେଲେ କହ चले चले जल्दी चले ନାନୀ ମୁଁ ଭାବୁଛି ତତେ ସୁନା ଦେବି ନା ହୀରା ଦେବି ବୋଲି ଭାବୁଛି ହୀରା ଦେଇ ଦଉଛି ଲାଲଚନ୍ଦ ଅଛି ପାଖରେ ଗୋଟେ ଏଡୋଡ ସିଧା ଅଣ୍ଟା ପାଖକୁ ପଳେଇ ଭଳିଆ ଗୋଟେ ବଡ ରାଣୀ ହାର हाँ रे आजिया जल्दी आ जिया चा जिया चा रे ଏଇଟା କିନେ ସାବିତ୍ରୀ ଦେଖିଦିଏ କି ହଉଛି ଖାଲି ବାଉଳି ହଉଛି ଦିନରେ ବାଉଳି ହଉଛି ପାଣି ଟିକେ ଆଣିଦେ ପାଖରେ ଅଛି ଝିଅକୁ